ଜୟ ଜଗନ୍ନାଥ। ସମସ୍ତଙ୍କୁ ମହାବିଷୁବ ସଂକ୍ରାନ୍ତିର ବହୁତ ବହୁତ ଶୁଭେଚ୍ଛା ଓ ଶୁଭକାମନା। ଆଜି ହେଉଛି ଓଡ଼ିଆ ନବବର୍ଷ। ଓଡ଼ିଆ ନବବର୍ଷରେ ସବୁ ଓଡ଼ିଆମାନଙ୍କୁ ମୋର ବହୁତ ଶୁଭକାମନା। ସକାଳୁ ସକାଳୁ ଉଠି ମାଆଙ୍କର ପୂଜା କରିବା ଷ୍ଟାର୍ଟ ହେଇଗଲା। ଘରର ପୂଜା ପାଠ ସାରି, କାରଣ ଆଜି ବଡ଼ ସଂକ୍ରାନ୍ତି, ମେଷ ସଂକ୍ରାନ୍ତି, ସେଥିପାଇଁ ସକାଳୁ ସକାଳୁ ପୂଜା ପାଠ ସାରିଦେଲା ପରେ ବୃନ୍ଦାବତୀଙ୍କ କତିରେ ବସୁନ୍ଧରା ବସେ। ପୁଣି ପଣା ପାଣି ଦିଆଯାଏ। ଆଜି ଆମ୍ବରେ ପଣା ଦିଆଯାଏ, ତେଣୁ ବଡ଼ ଦିନ। ତେଣୁ ପୂଜା ପାଠ ସାରିଲା ପରେ ଆମେ ସମସ୍ତେ ବାହାରି ପଡ଼ିଲୁ ଆମ ଥୋରିଆଙ୍କର ଇଷ୍ଟ ଦେବୀ ମା ବଣିଜାରୀଙ୍କ ପାଖକୁ। ଆମ ବଣିଜାରୀଙ୍କର ଆଜି ବହୁତ ବଡ଼ ଯାତ୍ରା। ମାଆଙ୍କ କତିରେ ପୂଜା ଅର୍ଚ୍ଚନା ନ ସରିଲା ପର୍ଯ୍ୟନ୍ତ ଆମ ଘରମାନଙ୍କରେ ଅଇଁଠା ପତ୍ର ପଡ଼େ ନାହିଁ। ସେଥିପାଇଁ ଆଗେ ଆମେ ବୋହୂମାନେ ସମସ୍ତେ ଯାଇ ମାଆଙ୍କୁ ମୁଣ୍ଡିଆ ମାରିକି ଆସିଲୁ। ତାପରେ ଘରର ପୁରୁଷମାନେ ଯାଇ ମାଆଙ୍କ କତିରେ ପୂଜା ପାଠ କରି, ପଣା ପାଣି ଢାଳି ଆସିଲା ପରେ ଘରେ ତାପରେ ଖାଇବା ପାଇଁ ରନ୍ଧାବଢ଼ା ହେଇଥାଏ। ଦେଖ ତ, ଆମ ମା ଆଜି କେଡ଼େ ସୁନ୍ଦର ଦିଶୁଛନ୍ତି। ମା ବଣିଜାରୀ ଡାକିଲେ ଓ କରନ୍ତି। ଆପଣ ଯଦି ନିଷ୍ଠାର ସହିତ ମାଆଙ୍କୁ ଡାକିବେ ନା, ଦେଖିବେ ମା ନିଶ୍ଚୟ ଓ କରିବେ। ଆମ ମାଆଙ୍କ କତିରୁ ଆସିଲା ପରେ ତାପରେ ମହାବୀରଙ୍କ, ଆଜି ମହାବୀରଙ୍କର ଜନ୍ମଦିନ। ମହାବୀରଙ୍କ ଜନ୍ମଦିନରେ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଓ ଶୁଭକାମନା।